ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର। ସୋମବାରରେ ଦେଖନ୍ତୁ, ମୁଁ ପୁରା କେମିତିଆ ସବୁ ମାନେ ଗେରୁଆ ବସ୍ତ୍ର ପିନ୍ଧି ଆଉ ପୁରା ପୁରା ବହୁତ ସୁନ୍ଦରରେ ଘର ଠାକୁରଙ୍କୁ ପୂଜା କରି ଚାଲିଗଲି ମୁଁ ଦେବାଳୟକୁ, କାହିଁକିନା ଆମ ମା ପ୍ରଭୁ ମହାଦେବଙ୍କ ମନ୍ଦିରକୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମନ୍ଦିରକୁ ଏବେ ବାହାରି ଗଲି। ଦେଖନ୍ତୁ, ଫୁଲ, ଦୀପ, ଧୂପ ସବୁ ଧରି, ଟୋଟାଲି ଭୋଗରାଗ ଧରି ମନ୍ଦିରକୁ ବାହାରି ଗଲି। ତ ଚାଲନ୍ତୁ ସାଙ୍ଗମାନେ, ମନ୍ଦିରକୁ ମୁଁ ଯିବି। ତର ତର ହେଇକି ପୁରା ବାହାରି ଗଲିଣି ସବୁ କାମ ସାରି ଦେଇକି। ମନ୍ଦିରରୁ ଆସିଲେ ଅଲଗା କାମ କରିବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କେଡ଼େ ବଡ଼ ଚନ୍ଦନ ଟୋପା ମନ୍ଦିରରେ ଲଗାଇ ଦେଇକି ପୁରା ଆସିକି ଘରେ ପହଞ୍ଚିଗଲି। ତ ସାଙ୍ଗମାନେ, ଏବେ ଘରେ ପହଞ୍ଚି ଯାଇକି ମାନେ ବସେଇଦେଲି ଚା, କାହିଁକି ନା ଡେଲି ନୀତି ମୋର ରୁଟିନ୍ ହେଲା ସକାଳୁ ଗାଧେଇ ପାଧେଇକି ବି ଥରେ ଚା। ଆଉ ଏଇଠି ଯେହେତୁ ସୋମବାର, ସେଥିପାଇଁ ମୁଁ ପୁରା ଶାକାହାରୀ ଆଉ ଛତୁଆ, ଅମୁଲ ଆଉ ଠାକୁରଙ୍କର ପ୍ରସାଦ ଟିକେ ପକେଇକି ମୁଁ ମୋର ଖାଇଦେବି ଟିକେ। ଏଇନେ ଖାଇ ନେଇକି ଚା ପିଇବି। ତ ସେଥିପାଇଁ ମୁଁ ଏଗୁଡ଼ା ସବୁ ପ୍ରସ୍ତୁତ କରିଦେଉଛି, କାହିଁକିନା ଆଜି ସୋମବାର ନା, ପୁରା ଶାକାହାରୀ ଭୋଜନ, ଅଲଗା କିଛି ଖାଦ୍ୟ ଖିଆ ହେବନି। ତ ଏଠି ଦେଖନ୍ତୁ, ମୁଁ ଚା ବହୁତ ସୁନ୍ଦର କି ବନେଇ ଦେଇଛି ଆଉ ଏଇଠି ମୋର ପ୍ରସାଦ। ତ ଏବେ ଦେଖନ୍ତୁ, ଡାଲମା ହେବା ପାଇଁ ଗୋଟେ ବାଡ଼ିଆ ଡାଲମା, ଯେହେତୁ ଆଜି ସୋମବାର, ତ ମୁଁ ତେଜପତ୍ର, ଅଦା ଛେଚିକି ସେଥିରେ ପକେଇ ଦେଇଛି ଆଉ ଏଇଠି ପରିବା କଟା ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ପରିବା କାଟିକି ଡାଲମା କରିବା।